ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ଏବଂ ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ରଜର ଏହି ପବିତ୍ର ଅବସରରେ ସମସ୍ତଙ୍କୁ ଛୁଟି ମିଳିଛି। ଛୁଟିରେ ମୁଁ ଦେଖିବାକୁ ଯାଇଥିଲି ଗୋଟେ ଓଡ଼ିଆ ମୁଭି, ଯାହାର ନାଁ ହେଲା ବୋଉ, ବୁଟୁ ଆଉ ଭୂତ। ତ ତିନି ଜଣ କ୍ୟାରେକ୍ଟର ତାଙ୍କ ନାଁରେ ଏଇ ମୁଭିର, ଏ ଚଳଚ୍ଚିତ୍ରର ନାମକୁ ଦିଆଯାଇଛି। ଯେଉଁଥିରେ କି ଜଣେ ବୋଉ ଅଛନ୍ତି, ତାଙ୍କ ପୁଅ ଯାହାଙ୍କ ନାଁ ହେଲା ବୁଟୁ, ଯାହାର କ୍ୟାରେକ୍ଟର ପ୍ଲେ କରିଛନ୍ତି ମିଷ୍ଟର ବାବୁସାନ ମହାନ୍ତି। ତାଙ୍କ ମାଆ ବୋଉ, ତାଙ୍କ ନିଜର ରିଅଲ୍ ଲାଇଫ୍ ମାଆ ଅପରାଜିତା ମହାନ୍ତି। ଆଉ ଜଣେ ଭୂତ ଅଛନ୍ତି, କିଏ ଆପଣ ଫିଲ୍ମ ଦେଖିଲେ ଜାଣିବେ। ତ ମୁଁ ଯାଇଥିଲି ମହାରାଜା ପିକ୍ଚର ପ୍ୟାଲେସ୍କୁ ଦେଖିବାକୁ ଏଇ ଚଳଚ୍ଚିତ୍ର। ଆଣ୍ଡ ଏଥିରେ ଦେଖିକି ମୁଁ ଏହା କେବଳ କହିବାକୁ ଚାହିଁବି ଯେ ମୋତେ ବହୁତ ହି ଖୁସି ଲାଗିଲା ଦେଖିକି। ଚଳଚ୍ଚିତ୍ର ପରଫେକ୍ଟ ତ ନୁହେଁ। ୟୁସି ଦୁନିଆରେ ଦୁଇ ପ୍ରକାରର ଚଳଚ୍ଚିତ୍ର ବନେଇବାଟା ମୋତେ ଲାଗେ ବହୁତ ଡିଫିକଲ୍ଟ, କମେଡ଼ି ଆଉ ହରର। ବିକଜ ଆଇ ବିଲିଭ୍ ହରର ଆଉ କମେଡ଼ି ଏମିତି ଦୁଇଟା ଏମିତି ଜୋନର ଯେଉଁଟାକି ସବଜେକ୍ଟିଭ୍। ମୋତେ ଯେଉଁ ଜିନିଷରେ ଡର ଲାଗେ ସେଇଟା ଆଉ କାହାକୁ ସେଇ ଜିନିଷରେ ଡର ଲାଗିନପାରେ। ମୋତେ ଯେଉଁ ଜିନିଷକୁ କମେଡ଼ି ଲାଗିବ ସେଇଟା ଆଉ ଜଣଙ୍କୁ କମେଡ଼ି ଲାଗିନପାରେ। କିନ୍ତୁ ଗୋଟେ ଡିରେକ୍ଟର ଆଉ ଲେଖକ, ତାଙ୍କ ଉପରେ ଏଇ ଦାୟିତ୍ୱ ରହୁଛି କି ସେମାନେ ଏମିତି ହରର ମୁଭି ବନେଇବେ, ଭୂତ ଫିଲ୍ମ ଯେଉଁଟାକୁ କୁହାଯାଏ, କି କମେଡ଼ି ମୁଭି ବନେଇବେ ଯେଉଁଟାକି ସମସ୍ତଙ୍କ ପାଇଁ କାମ କରିବ, ଯେଉଁଟାକି ଟିକେ ଡିଫିକଲ୍ଟ ମାନୁଛି। କିନ୍ତୁ ଏଇ ଯେଉଁ ମୁଭି ହେଇଛି, ଏଇଥିରେ ଭଲ କଥା ହିଁ ହେଲା କି ଯେଉଁଠି ମାନେ ହରର ଆଟେମ୍ପ୍ଟ କରିଛନ୍ତି ସେଇଠି ଆପଣଙ୍କୁ ଡର ଲାଗିବ। ଜମ୍ପ ସ୍କେୟାର୍ସ ବହୁତ ହି ବଢ଼ିଆ ଅଛି ଏଥିରେ, ସ୍ପେଶିଆଲି ଇଣ୍ଟରଭାଲ୍ ସିନ୍। ମୁଁ ଭୁଲି ପାରିବିନି ଆଜି ପର୍ଯ୍ୟନ୍ତ ବି ବହୁତ ହି ୟୁନିକ୍ ଥିଲା। ସେଇ ୟୁନିକ୍ ନୁହେଁ ବଟ୍ ବହୁତ ହି ଇଫେକ୍ଟିଭ୍ ଥିଲା। ଆଇ ମିନ୍ ନାଇସ୍, ଭେରି ନାଇସ୍। ମୋତେ ବହୁତ ହି ଖୁସି ଲାଗିଲା ଦେଖିକି। ମାନେ ଇଣ୍ଟେନ୍ସିଟି ଫିଲ୍ ହେଲା ଯେଉଁ ଭଳି ଆକ୍ଟିଂ କରିଛନ୍ତି ବାବୁସାନ, ଅପରାଜିତା, ଆଣ୍ଡ ଯାହା ବି। ଆଇ ଏମ୍ ନଟ୍ ଗୋଇଂ ଟୁ ଗିଭ୍ ଏନି ସ୍ପଏଲର, ବଟ୍ ଆଇ ମିନ୍ କମେଣ୍ଡେବଲ୍ ପରଫର୍ମାନ୍ସେସ୍ କହିବାକୁ ପଡ଼ିବ ନିଶ୍ଚିତ। କାହାଣୀ ଆପଣଙ୍କୁ ଏନଗେଜ୍ କରିକି ରଖିବ। ସଙ୍ଗୀତ ବହୁତ ହି ବଢ଼ିଆ ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟପ୍ ନଚ୍। ଆଣ୍ଡ ମୋ ହିସାବରେ ଇଣ୍ଟରଭାଲ୍ ପରେ ମୁଭି ଖରାପ ହେଇନି, ବଟ୍ ଟିକେ କେଓଟିକ୍ ହେଇଗଲା। କେଓଟିକ୍ ଆକ୍ଚୁଆଲି ହେବାର ଥିଲା, ବଟ୍ କେଓଟିକ୍ ମୁଁ କହୁଛି ଗୋଟେ ନେଗେଟିଭ୍ ୱେରେ। କେଓଟିକ୍ ଆଜିନ୍ ଯେତେବେଳେ ଇଣ୍ଟରଭାଲ୍ରେ କିଛି ଜିନିଷ ରିଭିଲ୍ ହେବ, ତାପରେ ଆମେ ସମସ୍ତେ ଆଶା କରୁଥିଲୁ କି ସେଇ ଯେଉଁ କ୍ୟାରେକ୍ଟର ଅଛି କିଛି ନା କିଛି ପୁରା ଗୋଟେ ମେସ୍ଡ ଅଫ୍ ସିଚୁଏସନ୍ କ୍ରିଏଟ୍ ହେବ, ପୁରା କେଓସ୍ ହେଇଯିବ ସେଇ ଗାଁରେ, ପୁରା ସେଇ ଟାଇପ୍ର ତାକୁ କ୍ରିଏଟ୍ କରିବାକୁ ଚେଷ୍ଟା କରିଥିଲେ। ବଟ୍ ଆଇ ଡୋଣ୍ଟ ଥିଙ୍କ କନଭିନ୍ସିଂ ହେଇପାରିଲା ସେଇ ଜିନିଷଟା। ମୁଁ ଏଠାରେ ବ୍ଲେମ୍ କରୁନି, କାରଣ ବଜେଟ୍ ଇସ୍ୟୁଜ୍ ଡେଫିନେଟଲି ଥିବ ଏବଂ ସେମାନେ କିଛି ୟୁନିକ୍ ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଥିଲେ, ଯେଉଁଟାକି ଆଇଡ଼ିଆ ଲେବୁଲ୍ରେ ବହୁତ ହି ବଢ଼ିଆ ଥିଲା। କିନ୍ତୁ ଏକ୍ଜିକ୍ୟୁସନ୍ ଆହୁରି ଭଲ ହେଇପାରିଥାନ୍ତା। କାରଣ ମୁଁ ଏଇଥିପାଇଁ କହୁନି କି ଭଲ ଫିଲ୍ମ ନୁହେଁ ବୋଲି, ବଟ୍ ଆମେ ଯଦି ଚାହୁଁଛନ୍ତି ଓଡ଼ିଶାର ଇଣ୍ଡଷ୍ଟ୍ରି ଭାରତ ବର୍ଷରେ ନାଁ କରୁ, ତାହେଲେ ଆମକୁ କମ୍ପିଟିସନ୍ କରିବାକୁ ପଡ଼ିବ ଯେଉଁମାନେ ଏଷ୍ଟାବ୍ଲିଶ୍ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି। ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ା, ଏସବୁ ଇଣ୍ଡଷ୍ଟ୍ରି ସହିତ ଆମକୁ କମ୍ପିଟ୍ କରିବାକୁ ପଡ଼ିବ। ବିକଜ ଦେ ଆର୍ ୱେଲ୍ ଏଷ୍ଟାବ୍ଲିଶ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ वी आर कम्पिटिंग विथ देम। सो कंप्रोमाइज तो करिहबनी ना, कहिहबनी कि बजेट इश्यूज रहा, VFX इश्यूज रहा। तो या जदि टिके भल कर हुए तो चलचित्र आहरी भल पारिथा। बट एमती नुहे कि खराब चलचित्र, बहुत ही बढ़िया चलचित्र। मत बहुत खुशी लगे। गीत आप एंजॉय करेंगे। रोमांस मो हिसाब से रखी नी भल होता, बिल्कुल ही भल लगे, बिल्कुल ही सुट कर। अर्चितार एक्टिंग भी भल लगे बिल्कुल। आक्सेंट भी बहुत ही बाजे था तार। एंड कहानी चलचित्र समस्ते भल एक्टिंग कर अर्चिता को छाड़ी। इवेन छेली जो छेली मटन और छेली गोटे बहुत इंपोर्टेंट पार्ट, छेली भी बहुत ही बढ़िया एक्टिंग कर, बहुत बढ़िया से मे कर। सो जातु देखो चलचित्र, सपोर्ट करूँ बढ़िया चलचित्र, बहुत बढ़िया चल रही। आप थिएटर देखूँ, ओडिया लोक सहित देखूँ, आपको बहुत मजा आस। बास से कहि
ଆଉ ବେଶୀ କହିଲେ ସ୍ପଏଲର ହେଇଯିବ ତ ବହୁତ ଖୁସି ଲାଗିଲା ଏଇପରି ଗୋଟେ ୟୁନୋ ଭଲ ଚଳଚ୍ଚିତ୍ର ଦେଖିକି ଖୁସିରେ ଗଦଗଦ ହେଇଗଲା ମନ। ତ ଧନ୍ୟବାଦ ଏପର୍ଯ୍ୟନ୍ତ ଶୁଣିଥିବାରୁ ମୋତେ ଆଇ ମିନ୍ ୟା ଥ୍ୟାଙ୍କ ୟୁ ସୋ ମଚ୍ ସମସ୍ତଙ୍କୁ। ଜୟ ଜଗନ୍ନାଥ। ରଜର ଆନନ୍ଦ ନିଅନ୍ତୁ, ରଜପାନ ଖାଆନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ। ଧନ୍ୟବାଦ।